ସେ ଅକ୍ଷମ ହେଲେ ବି ସକ୍ଷମ ନା ପାଖରେ ଅଛି ପରିବାରର ସହଯୋଗ ନା ସରକାରୀ ସହାୟତା ତଥାପି ସେ କେବେ ଭାଙ୍ଗି ପଡ଼ିନାହାନ୍ତି ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ ସମସ୍ତଙ୍କ ପାଇଁ ଉଦାହରଣ ଦୁଇ ଦିବ୍ୟାଙ୍ଗ ଝିଅ ଲକ୍ଷ୍ମୀ ପାତ୍ର ଏବଂ ଜ୍ୟୋତ୍ସ୍ନା ମାଝୀ ପରିବାର ଲୋକ ପର କରିଦେଲେ ବି ସେ କାହା ଉପରେ ବୋଝ ନୁହନ୍ତି ନିଜ ଉଦ୍ୟମରେ କିଛି କରିବାର ଆଶା ଥିଲା ଆଉ ସେହି ଇଚ୍ଛା ସେମାନଙ୍କୁ ରାଜଧାନୀର ରାସ୍ତା ଦେଖାଇଥିଲା ଜଣେ ଫୁଲବାଣୀରୁ ଅନ୍ୟ ଜଣେ ସାଲେପୁରରୁ ଚାଲି ଆସିଥିଲେ ଭୁବନେଶ୍ୱର ଆଉ ଏହାପରେ ଉଭୟଙ୍କର ଦେଖା ହୋଇଥିଲା କମ୍ପ୍ୟୁଟର ଟ୍ରେନିଂ ପରେ ଜ୍ୟୋତ୍ସ୍ନା କଳ୍ପନା ଛକରେ ଏକ ଦୋକାନରେ ଡିଟିପି କରି 3,000 ଟଙ୍କା ମାସକୁ ରୋଜଗାର କରିଥାନ୍ତି ସେହିପରି ଲକ୍ଷ୍ମୀ ସିଲେଇ କରି ନିଜ ପେଟ ପୋଷନ୍ତି ଉଭୟ ଏକ ଘର ଭଡ଼ା ନେଇ ରହୁଥିଲେ ହେଲେ କରୋନା କାମଧନ୍ଦା ଛଡ଼ାଇ ନେଇଛି ଭଡ଼ା ଦେଇ ନ ପାରିବାରୁ ଘର ମାଲିକ ଘରୁ ତଡ଼ିଦେଲା ଶେଷରେ ଉପାୟଶୂନ୍ୟ ହୋଇ ଏଣେତେଣେ ବୁଲୁଥିବା ବେଳେ ଏକ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ଆମେ ବର୍ଷେ ରହିଛୁ ଦୁଇ ଜଣ ସାଙ୍ଗ ହେଇକି ସେ କମ୍ପ୍ୟୁଟର କୋର୍ସରେ କରିଥିଲା ମୁଁ ସିଲେଇରେ କରିଥିଲି ଦୁଇ ଜଣ ସାଙ୍ଗ ଅଛନ୍ତି ଭୀମ ଟାଙ୍କିରେ ସେମାନେ ବି ଡିଜାବଲ୍ ତାଙ୍କ ଟିକେ ମୁଁ ମାସ୍କ ସିଲେଇବାକୁ ଯାଉଥିଲି ଏଇନା ତ ସବୁ ବନ୍ଦ ହେଇଯାଇଛି ସେଥିପାଇଁ ଆଉ ମେସିନ୍ ବି ମୋ ପାଖରେ ନାହିଁ ମୋ ପାଖରେ ଯଦି ମେସିନ୍ରେ ଥାଆନ୍ତା ମୁଁ ବି ସିଲେଇ କରନ୍ତି ଏଇଠି ବସି ଯେଉଁଠି ବି ରହିଲେ ସେଇଠି ସିଲେଇ କରନ୍ତି ଆମେ ତ ଚାହୁଁଛୁ ଆମକୁ ସିଲେଇ ମେସିନ୍ଟେ ମିଳିଲେ କି ଆଶ୍ରୟଟେ ମିଳିଲେ ଆମେ ସେଇଠି ମାନେ ରହିକି ନିଜେ କେମିତି ଆମେ ନିଜେ ରୋଜଗାର କରି ନିଜ ପେଟ ଖଣ୍ଡକୁ ଆମେ ପୋଷିମୁ ବୋଲି ଭାବିଛୁ ହେଲେ କିଏ ହେଲେ ସାହାଯ୍ୟ କଲେ ହେଲେ ଆମକୁ ଘର ଖଣ୍ଡେ ରହିବାକୁ ଦେଲେ ଭଲ ହୁଅନ୍ତା ବୋଲି ଭାବିଛୁ ଆମେ ମୁଁ ତ କମ୍ପ୍ୟୁଟର କୋର୍ସ କରୁଥିଲି ଯେଉଁ ଆହ୍ୱା ସେଣ୍ଟରରେ ଯେଉଁ ନିଖିଳ ଉତ୍କଳ ଶାରୀରିକ ଅକ୍ଷମ କଲ୍ୟାଣ ମହାସଂଘରେ PGDCA କୋର୍ସ କରୁଥିଲି କୋର୍ସ ସରିଗଲା ପରେ ମୁଁ ସେଇଠି ଯିବା ଆସିବା କରୁଥିଲି ଏଇ ଯେଉଁ କଳ୍ପନା ଡିଟିପି କାମ କରୁଥିଲି କଳ୍ପନା କଟକ ପୁରୀ ରୋଡ଼ରେ ନିଜେ ଘର ଭଡ଼ା ନେଇକି ରହୁଥିଲୁ ସେତେବେଳକୁ ସେ ଟାଇମ୍ରେ ଲକଡାଉନଟା ହେଇଗଲା ମାର୍ଚ୍ଚ ମାସରେ ତ ଲକଡାଉନ୍ ହେଇଗଲା ନା ଲକଡାଉନ୍ ହେଇଗଲା ଲକଡାଉନ୍ ପରେ ସବୁ କାମଦାମ ବନ୍ଦ ହେଇଗଲା ତାପରେ ଯେଉଁ ଯେତିକି 3,000 ଟଙ୍କା ମାସକୁ ପାଉଥିଲେ ସେ ପଇସାଟା ଘର ଭଡ଼ା ମାନେ 1,000 ଟଙ୍କା ପଡ଼ୁଥିଲା ମାନେ ଆଉ ପାଖରେ ପଇସା ଦାମ ବି ନାହିଁ ସବୁ ଲକଡାଉନ୍ ପାଇଁ ସବୁ ବନ୍ଦ ବାନ୍ଧ ହେଇଗଲା ତ ଘର ଅନର୍ଟା ଆମକୁ ସିଏ କହିଲା ତୁମେ ଘରୁ ଯାଅ ହେରି ବାହାରି ପଡ଼ ଆଉ ଏମିତି କହିଲାରୁ ଆମେ ସେଇଠୁ ଘରୁ ଆମେ ବାହାରିଲୁ ସ୍କୁଲ ଘରେ ନିରାଶ୍ରୟଙ୍କ ଭଳି ଜୀବନ ବିତାଉଛନ୍ତି ଦୁଇ ଦିବ୍ୟାଙ୍ଗ ଆହା ପଦେ କହିବାକୁ କେହି ନାହିଁ ତଥାପି ହାର ନ ମାନି ସବୁ ବାଧାର ଦୃଢ଼ତାର ସହ ସମ୍ମୁଖୀନ ହେଉଛନ୍ତି ଉଭୟ ଯଦି ସେମାନଙ୍କୁ ସରକାରୀ ସହାୟତା ସହ ଗୋଟିଏ ସିଲେଇ ମେସିନ୍ କି କମ୍ପ୍ୟୁଟରଟିଏ ମିଳନ୍ତା ତେବେ ଆଗଭଳି ନିଜ ପେଟ ପୋଷିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତେ ସମ୍ବାଦ ଖବରକାଗଜରେ ଆମେ ଜାଣିବାକୁ ପାଇଲୁ ଜାଣିବା ପରେ ମୁଁ ଆପଣଙ୍କର ଯେଉଁ ହଙ୍ଗରଫି ଓଡ଼ିଶା ଅଛି ତାଙ୍କର ଯେଉଁ ମୁଖ୍ୟ ପିନାକି ସାର୍ ତାଙ୍କୁ ଯୋଗାଯୋଗ କରିଥିଲେ ଯୋଗାଯୋଗ କଲେ ସେ କିଛି ରାସନ ଆଣିଲେ ମୁଁ ବି ତାଙ୍କ ସହିତ ଆସିଲି ଏମିତି ମିଳିତ ଭାବେ ଆସି ସେମାନଙ୍କୁ ସହଯୋଗ କଲୁ ଖାଇବା ପାଇଁ ସେମାନଙ୍କ ପାଖରେ ନଥିଲା ଗୋଟେ ସ୍କୁଲ ଘର ରହିଛନ୍ତି ଝିଅ ଦୁଇଟା ଭିନ୍ନକ୍ଷମ ଝିଅ ଦୁଇଟା ବହୁତ କଷ୍ଟ ଦେଇଥିଲା ତାପରେ ଟିମ୍ ହ୍ୟୁମାନିଟି ଅର୍ଗାନାଇଜେସନରୁ ବି କହିଥିଲି ନାରାୟଣ ଭାଇ ଆସି ସେ ବି କିଛି ସହଯୋଗ କରିଛନ୍ତି ହେଲ୍ପ ଇଣ୍ଡିଆ ପରିବାରକୁ କହିଥିଲି ସେମାନେ ବି ଆସି ସହଯୋଗ କରୁଛନ୍ତି ସମସ୍ତେ ମିଳିତ ଉଦ୍ୟମରେ ଯେଉଁ ସୋସିଆଲ ୱାର୍କର୍ମାନେ ଅଛନ୍ତି ମିଳିତ ଉଦ୍ୟମରେ ଆମେ ତାକୁ ସହଯୋଗରେ ହାତ ବଢ଼ାଉଛୁ ଖାଦ୍ୟ ବସ୍ତ୍ର ଆବଶ୍ୟକ ଆନୁଷଙ୍ଗିକ ଯାହା ଜିନିଷପତ୍ର ଅଛି ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ଦେବା ପାଇଁ ଅକ୍ଷମ ହେଲେ ବି ସେମାନେ କାହା ଉପରେ ନିର୍ଭରଶୀଳ ନୁହେଁ ସମାଜ ସହ ତାଳ ମିଳାଇ ଚାଲିବା ପାଇଁ ଲକ୍ଷ୍ମୀ ଏବଂ ଜ୍ୟୋତ୍ସ୍ନାଙ୍କ ପ୍ରୟାସ ବର୍ତ୍ତମାନ ସ୍ଥିତିରେ ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ହେମନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଦ ଅର୍ଗଷ୍ଟ ଅଟେଣ୍ଟ